କାଳବୈଶାଖୀ ତାଣ୍ଡବ, ଭାଙ୍ଗିଲା ଗଛ ଓ କଚ୍ଚା ଘର, ଗଲା ଜଣଙ୍କ ଜୀବନ, ଆହୁରି ଚାରିଦିନ ପାଇଁ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଜାରି। ବଲାଙ୍ଗୀର ବରକାନି ଗାଁରେ ବଜ୍ରପାତରେ ଆଖି ବୁଜିଲେ ଜଣେ। ଗାଧୋଇବା ପାଇଁ ପୋଖରୀକୁ ଯାଇଥିବା ବେଳେ ବିଜୁଳି ମାରିଥିଲା। ସେହିପରି ଉପର ବାହାଲର ଫଟା ମୁଣ୍ଡାଠାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ବଡ଼ ବଡ଼ ଗଛ ଉପୁଡ଼ି ଆଗଲପୁର ସାଲେଭଟା ରାସ୍ତା ଅବରୋଧ ହୋଇଥିଲା। ପୁଇନ୍ତଳା ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳରେ କୁଆପଥର ମାଡ଼ ହୋଇଛି। ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ସେହିପରି କଟକ ସହରର ପ୍ରାୟ ସବୁ ଅଞ୍ଚଳରେ ଜାରି ରହିଛି କାଳବୈଶାଖୀ ବର୍ଷା। ତଳିଆ ଅଞ୍ଚଳରେ ପାଣି ପଶିବା ସହ ପବନ ମାଡ଼ରେ ରିଙ୍ଗ ରୋଡ଼ର କିଛି ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଫସଲ ନଷ୍ଟର ଦୃଶ୍ୟ ସାମ୍ନାକୁ ଆସିଛି। ସେହିପରି ପୁରୀ ଜିଲ୍ଲା ବ୍ରହ୍ମଗିରିରେ ତାଣ୍ଡବ ରଚୁଛି କାଳବୈଶାଖୀ। ବର୍ଷା ଲାଗି ରହିଥିବାରୁ ଦୁଇ ଦିନ ହେବ ବ୍ରହ୍ମଗିରି ବ୍ଲକର ଅଧିକାଂଶ ସ୍ଥାନରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ଏପରିକି ପବନ ବର୍ଷା ଯୋଗୁଁ ଅନେକ କଚ୍ଚା ଘର ନଷ୍ଟ ହୋଇଛି। ଗଞ୍ଜାମ ଏବଂ ବ୍ରହ୍ମପୁରରେ ମଧ୍ୟ ବର୍ଷା ସହ ପବନର ବେଗ ବହୁ ତୀବ୍ର ଥିଲା, ଫଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ବ୍ରହ୍ମପୁର ସହରରେ ଜଣେ ଯୁବକ ଅଚେତ ଅବସ୍ଥାରେ ବର୍ଷାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ଆମ୍ବୁଲାନ୍ସ କର୍ମଚାରୀ ଏବଂ ପୋଲିସ ବ୍ରହ୍ମଗିରି ଏମ୍କେସିଜି ସ୍ଥାନାନ୍ତର କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ବି କାଳବୈଶାଖୀ ପ୍ରଭାବ, ବିଶେଷ କରି ବିନିକା, ଉଲୁଣ୍ଡା ଓ ବୀର ମହାରାଜପୁର ସୋନପୁରରେ ପବନ ଯୋଗୁଁ ଚାଳଛପର ଘର ଉଡ଼ିଯାଇଥିବା ବେଳେ କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ରବିଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ବୌଦ୍ଧର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଗଛ ଭାଙ୍ଗି ପଡ଼ିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 30-40 କିଲୋମିଟର ବେଗରେ ପ୍ରବଳ ପବନ ବହିବା ସହ ଫସଲ ନଷ୍ଟ ହୋଇଛି। ସେହିପରି ଜୟପାଟନା ଅଞ୍ଚଳର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ, ପ୍ରବଳ ବର୍ଷା ସହ ପବନ ବହିଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବଜ୍ରପାତ ସହ ଘଡ଼ଘଡ଼ି ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ 40-42 କିଲୋମିଟର ଓ କିଛି ସ୍ଥାନରେ 50-60 କିଲୋମିଟର ବେଗରେ ବହିପାରେ ପବନ। ବିଶେଷ କରି ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ନବରଙ୍ଗପୁର ଜିଲ୍ଲାକୁ ୱାର୍ଣ୍ଣିଂ। 13 ତାରିଖ ବି ବିଜୁଳି ମାରିବା ସହ ବଜ୍ରପାତର ସମ୍ଭାବନା ରହିଛି। ଏଥିପାଇଁ 7 ଜିଲ୍ଲାକୁ ସତର୍କ କରାଯାଇଥିବା ବେଳେ 15 ତାରିଖ ଯାଏଁ ବର୍ଷା ଲାଗି ରହିବ। କାଲ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କାଲ ବି ରହେଗା, ବଟ୍ କାଲ ଇଣ୍ଟେନ୍ସିଟି ଥୋଡ଼ା କମ୍ ହୋନେ କା ଚାନ୍ସେସ୍ ହେ 12 ତାରିଖ ମେ। ଇସମେଁ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ନବରଙ୍ଗପୁର ଏସବ ଏରିଆ ମେ କୁଛ ଏରିଆ ମେ ରହେଗା, ବାକି ଡିଷ୍ଟ୍ରିକ୍ଟ ମେ ଏକ ଦୋ ଜାଗା ମେ ରହନେ କା ଚାନ୍ସେସ୍ ହେ। ଫିର 13 ତାରିଖ ଡେ 3 ମେ ବି ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଲାଇଟନିଂ ଗାଷ୍ଟି 30-40 ରହେଗା। ଇସମେଁ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି ଇସମେଁ ୱାର୍ଣ୍ଣିଂ ହେ, ବାକି ଡିଷ୍ଟ୍ରିକ୍ଟ ମେ ଆମର ଏକ ଦୋ ଜାଗା କରିକି ରହନେ କା ଚାନ୍ସେସ୍ ହେ। ଡେ 3 ମେ ଗଜପତି, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରପଡ଼ା ଏସବ ଡିଷ୍ଟ୍ରିକ୍ଟ କ ଅନ୍ଦର ମେ ଏକ ଦୋ ଜାଗା ମେ ହେଭି ରେନ୍ଫଲ ବି ହୋ ସକତା ହେ। ଡେ 4 ଡେ 5 ମେ ଆକ୍ଟିଭିଟି ଆଉର ବି କମ୍ ହୋ ଯାଏଗା। ଡେ 5 ମେ ଆମର ଏକ ଦୋ ଜାଗା ମେ ଥଣ୍ଡରଷ୍ଟର୍ମ ଲାଇଟନିଂ କା ସାଥ ରେନ୍ଫଲ ହୋ ସକତା ହେ, ମେନଲି କୋଷ୍ଟାଲ ଆଡଜନିଂ ଓଡ଼ିଶା କା ଡିଷ୍ଟ୍ରିକ୍ଟ ମେ ଇସମେଁ ୱାର୍ଣ୍ଣିଂ ନହିଁ ହେ। ଗତ 24 ଘଣ୍ଟାରେ କଟକର କଣ୍ଟାପଡ଼ାରେ ସର୍ବାଧିକ 41 ମିଲିମିଟର ଓ ବାସୁଦେବପୁରରେ ଦ୍ୱିତୀୟ ସର୍ବାଧିକ 34 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।